ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ। 19 ଜୁନ୍ 2023 ସୋମବାର ଦିନ ଭୁବନେଶ୍ୱରର ସତ୍ୟନଗରସ୍ଥିତ ଯାନ୍ତ୍ରିକ ଭବନ ସଭାଗୃହରେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଅଛି। ଆୟୋଜିତ ଏହି ବୈଠକରେ କର୍ମଚାରୀଙ୍କ ନାନାଦି ସମସ୍ୟା, ଯେପରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ, ଆଉଟସୋର୍ସିଂ, କଣ୍ଟ୍ରାକ୍ଚୁଆଲ ଓ ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, 2016ରୁ ସଂଶୋଧିତ ଘରଭଡ଼ା ପ୍ରଦାନ କରିବା, 18 ମାସର ବକେୟା ମହଙ୍ଗା ଭତ୍ତା ପ୍ରଦାନ କରିବା, ଅନୁକମ୍ପାମୂଳକ ନିଯୁକ୍ତିକୁ କଟକଣା ମୁକ୍ତ କରିବା ଭଳି ବିଭିନ୍ନ ସମସ୍ୟାର ସମାଧାନ ନିମିତ୍ତ ଆସନ୍ତା ଜୁନ୍ 21 ତାରିଖ ବୁଧବାର ଦିନ ସକାଳ 9ଟା ସମୟରେ ଭୁବନେଶ୍ୱରର ରାଜ୍ୟପାଳଙ୍କ ନିବାସ ରାଜଭବନ ନିକଟରେ ଏକ ପ୍ରତିବାଦ ସଭା ନେଇ ଆୟୋଜନ କରାଯିବା ନେଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ଯାନ୍ତ୍ରିକ ସଂଘର ନେତୃତ୍ୱ ଅଶୋକ କୁମାର ମୁଦୁଲି, ଅଶିଲ କୁମାର ବ୍ରହ୍ମଙ୍କ ସମେତ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ନେତୃତ୍ୱମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ବିଶେଷ ସୂଚନା ଆପଣଙ୍କୁ, 21 ଜୁନ୍ ବୁଧବାର ଦିନ ବହୁ ସଂଖ୍ୟାରେ ଏହି ପ୍ରତିବାଦ ସଭାରେ ଯୋଗ ଦେବା ସହ ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନୀୟ ରାଜ୍ୟପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ନେଇ ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ଆହ୍ୱାନ କରିଛନ୍ତି। ଦାବି କିଭଳି ଭାବେ ହାସଲ କରିବା ପାଇଁ, ତା ପାଇଁ କ'ଣ କ'ଣ